ପ୍ରଶାସନର ଭୁଲ ଲାଗି ହର୍ଷମିଆ ମରବାର ଡର। ବିନା ସେଫ୍ଟି ଥି କାମ କରୁଛନ୍ ବିଦ୍ୟୁତ ବିଭାଗର କର୍ମଚାରୀମାନେ। ଆଶ୍ଚର୍ଯ୍ୟର କଥା, ଇନେକି ପ୍ରଶାସନ ପାଖେ ଖବର ବି ନାଇଁନ। ସିଆଡ଼େ ପୌରପାଳିକାରେ ଏନ୍ତା କାମକେ ନିନ୍ଦା କରବାର ସଙ୍ଗେ ଯଦି ଏନ୍ତା ଥି ତାଙ୍କର ସଙ୍ଗେ କିଛି ଅଘଟନ ହେଲା କିଏ ବୁଝିବା ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ ବିରୋଧୀ। ଦେଖୁନି ରିପୋର୍ଟ। ବିଦ୍ୟୁତ କର୍ମଚାରୀଙ୍କର ଜୀବନ ସଙ୍ଗେ ଖେଲ। ବିନା ସେଫ୍ଟି ଥି ଚାଲିଛେ ଲାଇନ କାମ। ଜୀବନକେ ବିପ୍ତେ ପକେଇକି କାମ କରୁଛନ୍ ବିଦ୍ୟୁତ କର୍ମଚାରୀ। କାଇଁ ଯେ ଲୋକଙ୍କର ଜୀବନ ସଙ୍ଗେ ଖେଲୁଛେ ପୌରପାଳିକା। ଜୀବନ ଜିଇଁବାକେ ସଭେ ପସନ୍ଦ କରସନ୍, କିନ୍ତୁ ଆପଣ ଯଦି ଏନ୍ତା ଗୋଟେ ପ୍ରଫେସନରେ ଥିବେ ଯେନ ସେଫ୍ଟି ସାମାନ ତ ବହୁତ ଜରୁରୀ ଥିବା, ହେଲେ ପ୍ରଶାସନ ନାଇଁ ଯୋଗାବା ଲାଗି ହର ସମିଆ ମରବା ଡର ଲାଗି ରହିଥିବା, ସେତେବେଳେ ଆପଣ କାଣ କରିବେ? ଘାଏ ନଜର ପକଉନି ଦୂର ସୁପ୍ରେ, କେନ୍ତା ନିଜର ଜୀବନକେ ବିପ୍ତେ ପକେଇକି କାମ କରୁଛନ୍ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ବିଦ୍ୟୁତ ବିଭାଗର କର୍ମଚାରୀମାନେ। ପୌରପାଳିକାର ଅଧୀନରେ ଥିବା ଷ୍ଟ୍ରିଟ୍ ଲାଇଟ୍ମାନଙ୍କର ଦେଖାରଖା ଆର୍ ମରାମତି ଲାଗି ନିଯୁକ୍ତି ହେଇଛନ୍ ଏ କର୍ମଚାରୀମାନେ। ହେଲେ ବିନା ହ୍ୟାଣ୍ଡଗ୍ଲୋଭ୍, ହେଲମେଟ୍, ଏନ୍ତାକି ସେଫ୍ଟି ବେଲ୍ଟ କିଛି ବି ସୁରକ୍ଷା ସାମାନ ନାଇଁ ପିନ୍ଧିକି ଲାଇନ୍ କାମ କରୁଥିବାର ଦେଖ୍ବାକେ ମିଳିଛେ। ପୌରପାଳିକାର ଏନ୍ତା କାମକେ ନିନ୍ଦା କରବାର ସଙ୍ଗେ ଯଦି ଏନ୍ତା ଥି ତାଙ୍କର ସଙ୍ଗେ କିଛି ଅଘଟନ ହେଲା କିଏ ବୁଝିବା ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ ବିରୋଧୀ। ହ୍ୟାଣ୍ଡଗ୍ଲୋଭ୍ ଅଛି ନା, ଜୁତା ଅଛି, କିଛି ବି ନାହିଁ। ସେମାନଙ୍କର ଜୀବନ ପ୍ରତି ଭୀଷଣ ମାନେ ବିପଦ ଦେଖିବାକୁ ମିଳୁଛି। ଏହା ଏକ ବହୁତ ବଡ଼ ଦୁର୍ଭାଗ୍ୟର କଥା। ମୁଁ ଆପଣମାନଙ୍କ ମାଧ୍ୟମରେ ମ୍ୟୁନିସିପାଲିଟି ଏଜୁଟି ଅଫିସର ତଥା ପୌର ପରିଷଦର ସମସ୍ତ ସଦସ୍ୟଙ୍କୁ ଅପିଲ୍ କରିବି ଯେ ପୌର ପରିଷଦର ସମସ୍ତ କର୍ମଚାରୀଙ୍କୁ ସେଫ୍ଟି ସୁ ଆଉ ସେଫ୍ଟି ହେଲମେଟ୍ ଏବଂ ଗ୍ଲୋଭ୍ସ ଏସବୁର ବ୍ୟବସ୍ଥା କରାଯାଉ। ରାଜାମପୁର ମ୍ୟୁନିସିପାଲିଟିର ବିଫଳତା କହିଲେ ଠିକ୍ ହେବ। ଲୋକଙ୍କ ଜୀବନକୁ ବାଜି ଲଗାଇ ସେମାନେ ଯେଉଁ ବିପଦପୂର୍ଣ୍ଣ କାମ କରୁଛନ୍ତି ତାଙ୍କୁ ସେଫ୍ଟି ବେଲ୍ଟ ୟା ଉପକରଣ ସବୁ ଦେବା କଥା, ସୁରକ୍ଷା ଉପକରଣ ସବୁ, କିନ୍ତୁ ରାଜାମପୁର ମ୍ୟୁନିସିପାଲିଟି ତାହା ଦେଉନି। ବହୁବାର କୁହା ମଧ୍ୟ ଯାଇଛି। ଆଉ ରାଜାମପୁର ମ୍ୟୁନିସିପାଲିଟି ଯେଉଁ ବିଜେଡ଼ି ସରକାର ଚାଲିଛି ତାଙ୍କର ଏଠି ଶାସନ ସମୟରେ ଏଭଳିଆ ଲୋକ ଯଦି ବିପଦପୂର୍ଣ୍ଣ କାମ କରିବେ ନିହାତି ଭାବେ ଏଇଟା ଗୋଟେ ନିନ୍ଦନୀୟ କଥା ବୋଲି ମୁଁ କହିବି। ସିଆଡ଼େ ରାଜଗାଙ୍ଗପୁର ପୌରପାଳିକା କର୍ମଚାରୀମାନଙ୍କର ଜୀବନ ସଙ୍ଗେ ନାଇଁ ଖେଳିକି ଜଲ୍ଦି ସୁରକ୍ଷା ସାମାନ ଦେବାକେ ସମାଜସେବୀ ଦାବି କରିଥିବାର ବେଳେ ଇନେଇକି ଆମର ପାଖେ କିଛି ସୂଚନା ନାଇଁ ଥାଇ। ଜଲ୍ଦି ସୁରକ୍ଷା ସାମାନର ବ୍ୟବସ୍ଥା କରାଯିବା ବୋଲି କହିଛନ୍ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡନ୍ସେନା। ଇଲେକ୍ଟ୍ରିକାଲ ଗୋଟେ ସବୁଠୁ ସେନ୍ସିଟିଭ କାମଟା, ସେଟା ଜୀବନ ସାଙ୍ଗରେ ଖେଲବାଡ଼ ହେଉଛି। କୌଣସି ପ୍ରକାରର ପ୍ରୋଟେକ୍ଟିଭ ଉପକରଣ ସେମାନଙ୍କୁ ଦିଆହେଉନି। ଆହୁରି ଅଲଗା ଅଲଗା ଜାଗାରେ ବି ଆମେ ଦେଖୁଛୁ, ଇଭେନ୍ ସ୍ୱିପରମାନଙ୍କୁ ବି ଦେଖୁଛୁ, ଅଲଗା ଜାଗାରେ ବି ଦେଖୁଛୁ, କୌଣସି ପ୍ରକାରର ସେମାନଙ୍କ କରାଯାଉନି। ଏବଂ ଗୋଟେ ଲଜ୍ଜାର ବିଷୟ କି ସରକାର ଛୁଟି ଡିକ୍ଲେୟାର କରୁଛନ୍ତି ଗରମ ଲାଗି, କିନ୍ତୁ ଜଳଛତ୍ର କେଉଁଠି ଦିଆଯାଉନାହିଁ। ତ ଏଇଭଳିଆ ମ୍ୟୁନିସିପାଲିଟିରେ ଆଉ କ'ଣ ଆଶା କରାଯାଇପାରେ? ମୁଁ ତ ଏଇ ମ୍ୟୁନିସିପାଲିଟି କିଛି ଭଲ ଆଶା କରେ ନା। ସୁରକ୍ଷା ଉପକରଣ ତ ବିଦ୍ୟୁତ ପାଇଁ ନିଶ୍ଚିତ ଦିଆହେବା କଥା, କିନ୍ତୁ ଆମ ନଜରକୁ ତ ଆପଣ ଏବେ କହିବାରୁ ଆମେ ଜାଣିପାରୁଛୁ ସେମାନେ ସେମାନଙ୍କୁ ଯଦି ଦିଆ ହୋଇନି ସୁରକ୍ଷା ପାଇଁ କୌଣସି ଇକ୍ୱିପମେଣ୍ଟ ଯଦି ଦିଆ ହୋଇନି ତାହେଲେ ତାକୁ ଆମେ ନିଶ୍ଚିତ କରିବୁ ଦେବା ପାଇଁ, ଆଉ ତାଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଯେ ସେମାନେ ବିନା ଇକ୍ୱିପମେଣ୍ଟସରେ ସୁରକ୍ଷା ଇକ୍ୱିପମେଣ୍ଟସରେ ସେମାନେ କାମ କରିବେନି। ନିଜର ଅଫିସର କର୍ମଚାରୀଙ୍କର ପାଖେ ସେଫ୍ଟି ସାମାନ ନାଇଁନ, ହେଲେ ପୌରପାଳିକାର ପାଖେ ଇନେଇକି ଖବର ତକ ନାହିଁ। ରାଜଗାଙ୍ଗପୁର ପୌରପାଳିକା କର୍ତ୍ତୃପକ୍ଷଙ୍କର କେବେ ଝୁମରା ଛାଡ଼ବା? ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରନୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।